ଯାହାର ମାର୍ଗଦର୍ଶନ କରିଥିଲେ, ସେ ଗୋଟେ ଏକ୍ଜାମ୍ପଲ୍ ମୋତେ କହିଥିଲେ ଯେଉଁଥିକୁ ମୋର ଜୀବନରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। କ'ଣ ସେ ଉଦାହରଣଟା କହିଦେବି ଆପଣଙ୍କ ସହିତ ସେୟାର କରିବାକୁ ଚାହିଁ ସାର୍? ସେ ମୋତେ କହିଥିଲେ କୋକାକୋଲାର ଉଦାହରଣ ଦେଇଥିଲେ ମୋତେ। କୋକାକୋଲା ପୂର୍ବରୁ ସେୟାର ଗୋଟେ ଏମିତି ଅବସ୍ଥାରେ ଥିଲା ଯେଉଁଥିରେ କି କେବଳ ଦୋକାନରେ ହିଁ ଗ୍ଲାସ୍ରେ ବିକ୍ରି ହୋଇଥାଏ, ଗ୍ଲାସ୍ରେ, ଯେଉଁଟାକି ଲୋକ ସେଠିକି ଯାଇକି ତାକୁ ଏନ୍ଜୟ କରିପାରିବେ। ହୋମ୍ ଡେଲିଭରି ତା'ର ଘରୋଇ, ଯେଉଁଟାକି ଆଜିର ଡେଟ୍ରେ ଆମେ ପକେଟ୍ରେ ବି ନେଇକି ଯାଇପାରିବା ଗୋଡ଼ାଉନ୍, ସେ ବ୍ୟବସ୍ଥା ନଥିଲା। ସେ ମୋତେ କହିଥିଲେ, ମୁଁ ଯେତେବେଳେ ବିଶେଷ କିଛି କରନ୍ତି, ସେ ମଝିରେ ମଝିରେ ଯେତେବେଳେ ଆସନ୍ତି ମୋତେ କୁହନ୍ତି ଆପଣ ବୁଝାନ୍ତି କ'ଣ କରିବି, ସେ ମୋତେ କ'ଣ ଖାଲି ଏହାକୁ ଡାଇରେକ୍ଟ ସେଲିଂରେ କନ୍ଭର୍ଟ କର, ଯେମିତି କୋକାକୋଲା ବୋଟଲ୍ରେ କନ୍ଭର୍ଟ କରିବା ଯୋଗୁଁ ଆଜି ଘର ଘର ହେଇଗଲା, ତୁମେ ସେମିତି ଡାଇରେକ୍ଟ ସେଲିଂରେ କନ୍ଭର୍ଟ କର ତୁମର ବ୍ୟବସାୟକୁ, ତୁମେ ବି ଘର ଘରେ ପରିଚିତ ହେଇଯିବ। ବାସ୍ ଏଇ ଇଏକୁ ନେଇକି ମୁଁ ମୋର ଯେଉଁ କର୍ଣ୍ଣର୍ରେ ସୁରୁ କରିଥିଲି। ତାପରେ ମୋର ଧୀରେ ଧୀରେ ଏହାର ବ୍ୟବସାୟ ଚାଲିଥିଲା। ଦିନେ ଯେଉଁ ଆମେ ମାର୍କେଟିଂ ଫିଲ୍ଡରେ ଯାଇଥିଲୁ, ବାସନ୍ ସାର୍ ଥିଲେ, ଆଉ ମୋର ଜଣେ ମେଣ୍ଟାର ଯିଏକି ମିଷ୍ଟର ସାଗର ଭାଇ ନାଥ, ତାଙ୍କ ପାଇଁ ମୁଁ ସେ ସାର୍ ବି ମୋ ସହିତ ଥିଲେ। ତିନି ମିଶିକରି ଯାଉଥିଲୁ, ଫିଲ୍ଡରୁ ଜଷ୍ଟ ଆସିବା ସମୟରେ ଜଗନ୍ନାଥ ପ୍ରସାଦ ପାଖରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି 3 ମାସ ମୋତେ ଘରେ ପଡ଼ିବା ଲଗାଇବାକୁ ପଡ଼ିଥିଲା। ମୋ ହାତ ଗୋଡ଼ ବହୁତ ଜବର ମାଡ଼ ହେଇଥିଲା। 3 ମାସ ମୋତେ ସାର୍ ବି ବହୁତ ଥର ଟିକେ ନେଇଥିଲେ କଟକ ପ୍ରୋଗ୍ରାମ, ମୋତେ ଜବରଦସ୍ତି ଉଠେଇକି ନେଇଥିଲେ, ଚାଲ ଯିବାକୁ ପଡ଼ିବ ତୁମକୁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ମୋ ଜୀବନରେ ସେଠି ପରିବର୍ତ୍ତନ ଆସିଥିଲା। 3 ମାସ ମୁଁ ଯେତେବେଳେ ଘରେ ବେଡ୍ ରେଷ୍ଟ ଥିଲି, ମୁଁ ଦେଖିବାକୁ ପାଇଥିଲି ଆର୍ସିଏମ୍ରେ ତା ପୂର୍ବରୁ ଯେଉଁ ଇନକମ୍ ଥିଲା ତାଠୁ 10 ଗୁଣା ଅଧିକା ଇନକମ୍ ଥିଲା ମୁଁ ଘରେ ଶୋଇଥିବା ସମୟରେ। ମୋ ଦିମାଗ ଘରେ ଯାଇଥିଲା ଯେ କି ହେଲା କେମିତି, ମୁଁ ତ ଘରେ ଶୋଇଛି, 3 ମାସ ହେଲା ଫିଲ୍ଡରେ ଯାଇନି କି ସାମାନ ବି ସେଲ୍ କରିନି, ମୋର ଇନକମ୍ ବଢ଼ିଲା କେମିତି। ତାପରେ ମୁଁ ବସନ୍ତ ସାର୍ଙ୍କୁ ଆଉ ସାଗର ସାର୍ଙ୍କୁ ବସିକିରି ଆମର ପର୍ସନାଲ ଡିସ୍କସନ୍ କରିଥିଲି ଯେ କି ଆଧାରେ କ'ଣ ଅଛି ରିଅଲ, ମୋତେ କଥା ଆସିଲେ ତା ଭିତରେ କ'ଣ ଅଛି ବସନ୍ତ ସାର୍, ଆଧାରେ ରିଏଲ୍ କ'ଣ ଅଛି ଲାଇଫ୍ରେ ଯେଉଁଦ୍ୱାରା କି ଆପଣ ସାର୍ ଟିକେ ସୁବିଧା ଦେଇଛନ୍ତି। ସେ ଦୁର୍ଘଟଣାରେ ମୋର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ମୋର ଦୁର୍ଘଟଣା ପିରିୟଡ଼ରେ ମୁଁ ଘରେ ଶୋଇଥିବା ବଦଳରେ ମୋର ଇନକମ୍ ମଲ୍ଟିପ୍ଲାଏ ହେଇଯାଇଥିଲା। କିନ୍ତୁ ମୋର ଯେଉଁ ହୋଲସେଲ୍ ବ୍ୟବସାୟ ଥିଲା ସେ ପିରିୟଡ଼ରେ, ହୋଲସେଲ୍ ବ୍ୟବସାୟ ବିଲକୁଲ ଜିରୋ, ମାସ ତ ଟୋଟାଲ ଯାଇପାରିଲିନି। 2 ମାସ ଧୀରେ ଧୀରେ ଟିକେ ଟିକେ ଯାଇକି ସେଲିଂ, ଯେଉଁ କି ମୋର ବ୍ୟବସାୟରେ ମୁଁ ସେଲିଂ କଲି, ଆଉ ସେ ଭିତରେ ମୋର ଇନକମ୍ ଯେଉଁ ମଲ୍ଟିପ୍ଲାଏ ହେଲା, ମୁଁ ଆମର ସିନିୟର ମିନିଷ୍ଟର ବସନ୍ତ ଭାଇ ଆଉ ସାଗର ସାର୍ଙ୍କୁ ନେଇକି ଡିସ୍କସନ୍ କଲି ଯେ କି ମୋର ଭିତରେ ମୋତେ ରିଅଲ୍ ପୁରା ଅନ୍ତରୀଣ ପୁରା ଟୋଟାଲ କଥା କ'ଣ ଆର ଅଛି ରହସ୍ୟ, ଯେଉଁଥିରେ କି ମୁଁ କିଛି ଦିନ ମେହନତ କରିଛି, ଅଳ୍ପ କିଛି ମେହନତ କରିଛି ମଧ୍ୟ, ଘରେ ମୁଁ ବେଡ୍ ରେଷ୍ଟ 3 ମାସ ଥିଲି, ଫିର୍ ବି କମ୍ପାନୀ ମୋର ମାଇନସ୍ କରିନି, ମେହନତ କରିନି, ଫିର୍ ବି ମୋର କମ୍ପାନୀର ଇନକମ୍ ମାଇନସ୍ କରିନି, ମୋ ଇନକମ୍ ବଢ଼ିଲା କି। ସେ ସବୁ ମୋତେ ଡିଟେଲ୍ସ ବତେଇଥିଲେ ଯେ କି ଦେଖ, ତୁମେ ବ୍ୟବସାୟ, ତୁମର ହୋଲସେଲ୍ ବ୍ୟବସାୟରେ ତୁମେ ଲଗେଇଛ ପୁଞ୍ଜି ସଦ, ଲକ୍ଷ ଲକ୍ଷ ଇନଭେଷ୍ଟ କରିଛ, ରିସ୍କ ନେଇଛ, ଟେନସନ୍ ନେଇଛ, କିନ୍ତୁ ଯେଉଁଦିନ ତୁମର ଦୋକାନ ବନ୍ଦ ଅଛି, ଯେଉଁଦିନ ତୁମର ମେହନତ ବନ୍ଦ ଅଛି, ସେଦିନ ତୁମର ବିଜନେସ୍ ବି ବନ୍ଦ ହେଉଛି। ସାର୍ ଆମର ଲାଇଫ୍ରେ ଏଇ ପ୍ରକାର ଘଟଣା ମାନେ ଯେଉଁ ବି ସେକ୍ଟର ଆମେ କାମ କରୁଛେ, ମୁଁ ମୋର ମାନି ନିଅନ୍ତୁ ତା ପୂର୍ବରୁ ଯଦି ମୁଁ ସୁରତ କାମରେ ବି ଥାନ୍ତି, ନୌକରୀ ତ ଯାଇପାରିନଥାନ୍ତି ନା, 3 ମାସ ମୋର ଯେଉଁ ନୌକରୀ ବି ବନ୍ଦ ରହିଥାନ୍ତା, କ'ଣ ଇନକମ୍ ମୋତେ ଆସିଥାନ୍ତା ନାହିଁ। ମୋତେ ସେ ବିଷୟରେ ମୋତେ ଡିଟେଲ୍ସ ଚର୍ଚ୍ଚା କରାଯାଇଥିଲା ଯେ କି ଦେଖ, ଏଥିରେ ଆମେ ନିଜେ ୟୁଜ୍ କରିବା ପ୍ରଡ଼କ୍ଟ ଯେଉଁଟାକି ବଜାର ଠାରୁ ଦାମରେ କମ୍, କ୍ୱାଲିଟିରେ ଦମ୍ ହଉ, ସେଥିରୁ ଖର୍ଚ୍ଚରୁ ହୁଏ ଆମର ଇନକମ୍। ସେଇ ଜିନିଷଟାକୁ ତୁମେ ଯେଉଁ ଟିକେ ଟିକେ ସେୟାର କରିଥିଲ ଲୋକଙ୍କ ପାଖରେ, ଲୋକଙ୍କ ପାଖରେ ଯେଉଁ ଚର୍ଚ୍ଚାକୁ ପହଞ୍ଚାଇଥିଲ, ସିଏ ହେଉଛି ଆଜି ତୁମକୁ ଯେଉଁ ଫଳ ମିଳୁଛି। ତୁମେ ସିନା ଘରେ ଆଜି ଶୋଇଛ, 3 ମାସ ହେଲା ବେଡ୍ ରେଷ୍ଟ ହେଇଯାଇଛ, କିନ୍ତୁ ସାରେ ଲୋକ ଯେଉଁ ଥିଲେ ତୁମ ସହିତ, ସେ ତ କେହି ବେଡ୍ ରେଷ୍ଟ ହେଇନାହାନ୍ତି, ହେଇଯିବେ କି ସାର୍ ମୋ ସହିତ ନାଇଁ ନା, ମୋ ଦୋସ୍ତ କ'ଣ ସମସ୍ତେ ବେଡ୍ ରେଷ୍ଟ ହେଇଯିବେ କି, ମୁଁ ବେଡ୍ ରେଷ୍ଟ ହେଇଯିବି। କିନ୍ତୁ ସେ ଯେଉଁ ସାରେ ସାଥି ନିଜ ନିଜର ଘରକୁ ପ୍ରଡ଼କ୍ଟ ୟୁଜ୍ କରିଥିବା ଯୋଗୁଁ ତୁମ ଘରକୁ ଆଜି ପଇସା ମଲ୍ଟିପ୍ଲାଏ ହେଇକି ଆସିଛି। ତ ତାପରେ ମୁଁ ଆକୁ ସିରିୟସ୍ଲି ନେଇଥିଲି, ଆଉ ଯେମିତି ସାର୍ ଆପଣ ବହିରେ ବି ପଢ଼ିଥିବେ, ମୋଗଲ ସାମ୍ରାଜ୍ୟ ଟାଇମ୍ରେ ଯେଉଁମାନେ ସେମାନେ ଯେତେବେଳେ ଶାସନ କରୁଥିଲେ, ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେତେବେଳେ ଯୁଦ୍ଧକୁ ଯାଆନ୍ତି, ପଛପଟର ଯେଉଁ ବ୍ରିଜ୍ ପାଇଥାନ୍ତି, ବ୍ରିଜ୍ କି ବ୍ଲମ୍ ବାଷ୍ଟ କରିକି ଉଡ଼େଇ ଦେଉଥାନ୍ତି, କାହିଁକି ନା ୟା ତ ମରିବୁ ନହେଲେ ମାରିବୁ। ବୀରର ଜାତକରେ କୁହନ୍ତି ଜିତ୍ ହିଁ ଲେଖା ଅଛି, ହାର ନାହିଁ। ତ ମୁଁ ସେମିତି ସାର୍ମାନଙ୍କ ସହିତ ଡିସ୍କସନ୍ କରିଥିଲି ଯେ କି କ'ଣ ମୋତେ କରିବାକୁ ପଡ଼ିବ, ଯେଉଁଥିରେ ମୁଁ ବହୁତ କିଛି ଜୀବନରେ ଆଚିଭମେଣ୍ଟ କରିବାକୁ ଚାହୁଁଛି, କାଫି ମେହନତ କରିଛି, ପଇସା ବି ଲଗାଉଛି, କିନ୍ତୁ ମୁଁ ସେତେଟା ରିଜଲ୍ଟ ପାଇପାରୁନି। ତ ଏଥିରେ ଏମିତି କ'ଣ ଅଛି ଯେଉଁଥିରେ ପ୍ୟାର ସମ୍ମାନ
ते बढ़िया माहौल मिलुची लोक स्नेह श्रद्धा मिलुची दुकान रे लोक बाकी भी रोचे लोक आसुचंद फिर भी रेस्पेक्ट रे सहित डाकू ना कि याद रे जब लोक सेयर भी करुचे लोक कि बुझौजे आप बतौजे दुनिया देखिए अभियान होती चाहे रियलिटी बास लोक बताया कथा का बुझा चाहिए बुझे पारे से जिनसा करने सत्वे भी आमको सम्मान मिलू स्नेह श्रद्धा मिलू साथ आमको इनकम भी मिलूँ जीवन में कौन आम नहीं जाए ठीक है बस लोक स्नेह श्रद्धा जब अच्छे आम सहित आम बहुत किसी अचिवमेंट कर सर मुझे बहुत पढ़ा लिखा भी नुहे कि आज डेट में मो साथ बहुत बड़ बड़ लोक सहित मुझे मिसिक काम करम पावर तो सी सार दिशा निर्देश अनुसार मोर काम को बढ़े बस से कहले डेली किसी मोटिवेशनल बुक्स पढ़ आउ प्रडक्ट अगर अधिक नलेज नि तुम रिलेसन सर्कल ये जिनसा सेयर कर जो टाइम तुम गोली काटी दौ जो टाइम तुम पेपर में बीते दौ टी में बीते दौ से टाइम या इनवेस्ट कर दोस्त साथी मैंने मुझे कम कर आज डेट सामने जोटा कि पांच लोक सामने कथा जो पीला लाज करूला आज डेट में पांच लोक सामने कथा साहस बनने सोच गोटे लोक जीरो रु हिरो बन पार्टी ये शिखे पार्टी आमको शिक्षा मिलूँगी संस्कार मिलू साथ आमको पर समाज कल्याण करोग मिलूँगी आमको जीव सेवार सहयोग मिलूँ भी आमको इनकम मिलू इनकम ये सब छोटे इनकम किसी बड़े रखो इनकम दुनिया समस्त करनकम करदी आम पाखे प्यार नेह नमपाई जी कार हमदर्द नमपाई जी कार गोटे बड़ा श्रद्धा नमपाई बोली जी गोटे गोटे इज्जत नाम समाज में गुड वेल नाम किसी वैल्यू अच्छे ठीक है कौटी मिलू सर आम आम नौकरी सेक्टर रो आम प्रोफेसनाल कौन किए बिजनेस करेंगे जीव को साजे ना निरीह जीव हूँ कौन मनीष हूँ पशुपक्षी हूँ साजे कर सिस्टम जो आम पाखे एमती अपरच्युनिटी रोचे लोक सहयोग कले ही मिलू कले कि मिलूनी लोक कराए जो भगवत गीत यह भी दर्शा जाए जीव सेवा माधव सेवा ठीक हो सर ठीक ना सर जीव सेवा माधव सेवा कौन आम जीवन काल जीव सेवा जीवन को साजे कौन से जीव को कहीं सारे कतलखाना कुकुड़ा हो छेली काटिकी लोक मार्चन मार्चन कहीं सारे वन्यजंतु को भी मार्चन आम रक्षा कर पार्चे का देखे आमको हृदय तकलीफ लगुच बाधा होती चाहिए गोटे जीव को रक्षा कर पार्चे कि सिस्टम जो तार भी सेवा हो जानते यार आम गोटे गजब की प्रडक्ट अच्छी जो गुड डाट भेजिटेरियन मिल्क प्रोड्यूस दिड आइटम अच्छी जोटा कि आमस से सब आइटम मांसाहारी छाड़ी शाकाहारी हो पार तो शाकाहारी मंस ठीक अधिक प्रोटीन अधिक न्यूट्रिशन सहित आम शरीर बहुत भल वातावरण भल परेश रक्षा होगा शरीर रक्षा होगा साथी साथी जीवर रक्षा होगा सब बड़ प्लस पॉइंट होती कौन से जो प्रडक्ट जी कंपानी सेल हुए तार 5% पैसा कंपनी जीव सेवे लगे कौन जीव सेवा कतलखाना आड़ जीवजंतु को रक्षा कराए आ जो आक्सीडेट दुर्घटना मान मन मरी जाती बहुत सारे जीवजंतु छटपट होती से जीवजंतु मान कि सेवा कराए जदि से पैसा जी हो कौन से आम सेवा है आम जीव जो सेल्स बढ़े से पैसा जब इनडाइरेक्टली गोटे जीवन रक्षा होगा भल ना खराब बोर्डर गोटे मिलिट्री फोर्स आज जब ठिया होती भी रोजगार दरकार पड़ी आम चाहिए भारत माता रक्षा कर पार्चे देश रक्षा कर पार्चे कहीं आम पाखे समय देखा कि सिस्टम जो कमी ना आम ये जो भी काम करे सारे व्हाइट मनी में जाए ब्लैक मनी नहीं प्रबल मात्रा टैक्स जाए जो ट्रेडिशनल व्यवसाय से टैक्स जो गोटे शिक्षित पिला भी हो पार्टी अशिक्षित टीचर रोषण होगा जो शिक्षा दूसरी ना गोटे मिलिटरी फोर्स को पेमेंट होगा जो सी बॉर्डर ठिया से जो हो पार्टी टैक्स गोटे अनाथ लोक गोटे चाहे गरीब घर को गोटे इंदिरा आवास हो कि सड़क योजना हो सारे जिन टैक्स जो आसूब मोर जो व्यवसाय था से व्यवसाय में गवर्नमेंट को खटी चौन टैक्स दौ नी कि गवर्नमेंट को मुझे आने कि देशर आम जब रोचे आम कर्तव्य हूँ देश उन्नति किसी भागीदारी होगा जो थे मोर अंतर आत्मा कौन किसी देशपाई करते महान गुरु मान दिशा निर्देश अनुसार ये जो महान सिस्टम जो टी सी साहब विचारधारा जो ये डीआईन ता माध्यम जो
ସେଇଥିରେ ମଧ୍ୟ ମୋତେ ସହଯୋଗ ମିଳିଲା। ସେଥିପାଇଁ ମୁଁ ମୋର ପୁରା ସେଫ୍ଟି ଚେଞ୍ଜ କରିକିରି ପଛପଟେ ମୋର ବମ୍ ବ୍ଲାଷ୍ଟ କରିକି ସେ ବ୍ରିଜ୍କି ଉଡ଼େଇଲି, ଯେଉଁ ହୋଲସେଲ୍ ବ୍ୟବସାୟ ଥିଲା ତାକୁ ଟୋଟାଲ କ୍ଲୋଜ୍ କରିକି ଫୁଲ୍ ଟାଇମ୍ ପାଇଁ ଜମ୍ପ କଲି, ଯୋଗୁଁ ଆଜିର ଡେଟ୍ରେ ଆପଣଙ୍କ ସାମ୍ନାରେ ବାସ୍ କରିଛି ମୁଁ ଏତିକି। ମୋ ନିଜର ସର୍କଲ ଲୋକଙ୍କୁ ଏ ବିଷୟରେ ବତାଇ ଚାଲିଛି, କାହିଁ ସାର୍ ମୋର ନିଜ ଭାଇ ବି ନିଜ ବାପା ଭାଇ ବିରୋଧ କରିଛନ୍ତି, କିନ୍ତୁ ଧୀରେ ଧୀରେ ସାରେ ଲୋକ ସାଥ ଦେଲେ ଓ ଆସ୍ତେ ଆସ୍ତେ ମୁଁ ଆଗକୁ ବଢ଼ି ଆସିଲି। ୟାଦେହରେ ମୁଁ ବି ବହୁତ ବଡ଼ ଶିକ୍ଷିତ ନୁହେଁ କି ମୁଁ ଖୁବ ବଡ଼ ନଲେଜ ବାର ନୁହେଁ, ବାସ୍ ଫରକ ଏତିକି ଟିକେ ସିଷ୍ଟମ ଉପରେ ମୋର ନଲେଜ ଅଧିକା ଅଛି, ଆଉ କିଛି ନୁହେଁ। ଡିଫରେନ୍ସ କ'ଣ, ଆମେ କାମ ରେଗୁଲାର କରୁଛେ ସେଥିପାଇଁ ନଲେଜ ଅଛି, ଆପଣ ବି ଆସିଗଲେ ନଲେଜ ହେଇଯିବ। ୟାପରେ ମୁଁ ବିଶେଷ ଟାଇମ୍ ନେବାକୁ ଚାହିଁବିନି, ମୁଁ ବି ୟାର ଆଜି ବି ଶିଖୁଛି ବହୁତ କିଛି, ମୋତେ ବି ଆହୁରି ବି ଶିଖିବାର ଅଛି। ଆଉ ଏଠୁ ମୁଁ ଅଧିକା କିଛି ନ ପାଇ ମୋ ଆମର ଯିଏ ଆସିଛନ୍ତି ମହାନୁଭବ ଉଦ୍ୟମ ସାର ବୋଲି, ତାଙ୍କଠାରୁ ଅନେକ କିଛି ମୋତେ ବି ଶିଖିବାର ଅଛି। ମୁଁ ବି ଜାଣିନଥିଲି ସାର୍ ଆସୁଛନ୍ତି ବୋଲି ଏପଟେ ଆଇଲେ, ମୁଁ ଶୁଣିଲେ ଯେତେବେଳେ ମୁଁ ସାର୍ ଆପଣଙ୍କ ପ୍ରୋଗ୍ରାମରେ ଆଇବାକୁ ଉପସ୍ଥିତ ପଡ଼ିବ, ସାର୍ ବି ରିକ୍ୱେଷ୍ଟ ଆମର ବହୁତ ଗ୍ରହଣ କଲେ, ସେଥିପାଇଁ ମୁଁ ବହୁତ ସାର୍ଙ୍କ ପାଖରେ କୃତଜ୍ଞତା। ଆଉ ସାର୍ଙ୍କର ପାଖଠାରୁ ଆମେ ଅନେକ କିଛି ଶିଖିବା, ଯେମିତି ଏ ଏରିଆରେ ଯେଉଁ ଆଜିର ଡେଟ୍ରେ ବିଜନେସ୍ ନାହିଁ ବୋଲି ଚାଲେ, ଠିକ ନା। ଆଉ କେତେବେଳେ ସାର୍ଙ୍କ ଯୋଗୁଁ ଯେଉଁଟାକି ଏପଟେ ଏରିଆରେ ଡେଭଲପମେଣ୍ଟ, ଆମେ ସବୁ ଭାଗ୍ୟମାନ ଯେ କି ନିଜ ନିଜର ବିଜନେସ୍କୁ ଡେଭଲପମେଣ୍ଟ କରିପାରିବା, ସାର୍ଙ୍କର ସହଯୋଗ ଯୋଗୁଁ ଯେଉଁଟାକି ମେନ୍ ସମସ୍ୟା ଥିଲା ପ୍ରଡ଼କ୍ଟର ଆଭେଲେବୁଲ, ମୋର ବିଜନେସ୍ ଆପ୍ରୁଭର ମଧ୍ୟ ଏଠି ଅଛି, କିନ୍ତୁ ସେଥିରେ ଆମେ ଡେଭଲପମେଣ୍ଟ କରିପାରୁନଥିଲୁ, ଆସୁଥିଲେ ମୁଁ ମଝିରେ ମଝିରେ କିନ୍ତୁ ହେଇପାରୁନଥିଲି, କାହିଁକି ନା ଏଠୁ ଯେଉଁ ପ୍ରଡ଼କ୍ଟ ଆଣିବାଟା ସମସ୍ୟା ହେଉଥିଲା, ଆଉ ସେଇଟା ବି କେତେବେଳେ ସାର୍ ଆହୁରି ସହଜ କରିଦେଲେ, ଆମ ପାଇଁ ଆସାନ କରିଦେଲେ। ଆଉ ଉତ୍ତମ ସାର୍ଙ୍କ ଠାରୁ ଆମେ ସେୟା ଶିଖିବା ଯେ କି ଆମେ କେମିତି କିଛି ରୋଜଗାର ଏଥିରେ କରିପାରିବା, ଆଉ ଭଲ ପ୍ରଡ଼କ୍ଟ କେମିତି ଆମ ଘରକୁ ହେଇପାରିବ, ଆମର କେମିତି ଇନକମ୍ ଆଧାରରେ ହେଇପାରିବ। ସିଓର ରେଡି ସାର୍ଙ୍କୁ ଇନଭାଇଟ୍ କରିବା, ଯୋଗଦାନ କରିଦେଲେ। ଗୁଡ଼।